ଖରାପ ହଉଛ ହଁ ଖରାପ ଆଉଛି ଟିକେ ମଣ୍ଡା ପିଠା ଆଜି କରନ୍ତାନି। ହଉ ଏଇଗୁଡ଼ା କଥା କାହିଁ କରୁନ ନଡ଼ିଆ କୋରେଇକି ଥୋଇଦିଅ ଭାଜିଦିଅ ମୁଁ ଯାଇକି କରିଦେବି ଆଉ କ'ଣ। ହଉ ତ ଆଉ କ'ଣ ଆଜି ତ ପୁରା ଜମିଗଲା ମଣ୍ଡା ପିଠା ହେବ ଯେହେତୁ ବହୁତ ଖୁସିରେ ମୁଁ ଆସିକି ନଡ଼ିଆକୁ ଗୋଟେ କଟୁରୀ ସାହାଯ୍ୟରେ ଦୁଇ ଫାଳେ କରିଦେଲି ଏବଂ ନଡ଼ିଆରୁ ବାହାରୁଥିବା ପାଣି ତାକୁ ପିଇଦେଲି। ନଡ଼ିଆକୁ କୋରେଇ ଦେଇକି ଗୋଟେ କଡ଼େଇରେ ମୁଁ ଗୁଡ଼ ବସାଇଲି। ଗୁଡ଼ରୁ ଟିକେ ପାଣି ମରିଗଲା ପରେ ସବୁ ନଡ଼ିଆକୁ ଭଲରେ ପକାଇ ଦେଇକି ତାକୁ ଭାଜିଦେଲି ଏବଂ ଭଜା ସରିଲା ପରେ ସେଥିରେ ଗୋଲମରିଚ ଗୁଣ୍ଡ ଗୁଜୁରାତି ଲବଙ୍ଗ ଫ୍ଲେଭର ପାଇଁ ପକାଇଦେଲି। ତାକୁ ଗୋଟେ ଥାଳି ସାହାଯ୍ୟରେ କାଢ଼ିକି ଥଣ୍ଡା କରିଦେଲି। ତ ବୋଉ ଛାତ ଉପରୁ ଆସି ବତୁରୁଥିବା ଚାଉଳକୁ ଗ୍ରାଇଣ୍ଡିଙ୍ଗ କଲେ। ଏଠି ଗୋଟେ ଡେକ୍ଚିରେ ଗରମ ପାଣି ବସାଇଥିଲେ। ସେଥିରେ କିଛି ଲୁଣ ଏବଂ ତେଜପତ୍ର ପକାଇଲେ ଏବଂ କିଛି ସାଇଡ଼୍ରେ ଗରମ ପାଣି ମଧ୍ୟ ରଖିଥିଲେ। ଧୀରେ ଧୀରେ କରିକି ସେଇ ଯନ୍ତ୍ରଣୀଟାକୁ କରିକି ତାକୁ ଘାଣ୍ଟି ଦେଲେ। ଭଲ ଘାଣ୍ଟିକି ଏମିତି ଗେଟା ମାନେ ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିବେ ଯେମିତିକି ସେଥିରେ ଗୋଟେ ବି ହେଲେ ଗେଟା ରହିବନି। ତ ଏଠି ଗୋଟେ ଡିସ୍ରେ ମୁଁ ପାଣି ବସାଇଛି। ଗୋଟେ ଜାଲିବାଲା ପାତ୍ର ଥୋଇଛି ତା ସହିତ ଗୋଟେ ଘୋଡ଼ଣୀ। ବୋଉ ଏଠି ବସି ପଡ଼ିଲେ ପିଠା ଗଢ଼ିବା ପାଇଁ। କେବଳ ବୋହୁ ନୁହେଁ ହଜବେଣ୍ଡ ବି ବସି ପଡ଼ିଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ। ଏଇ ଦୁଇ ଜଣ ଯାକ ପିଠା ଗଢ଼ିକି ମୋତେ ଦେଉଥାନ୍ତି। ମୁଁ ଆଣିକି ଏଠି ପିଠା ବସାଉଥାଏ। ତ ଇଏ ତ ହେଉଛି ମଣ୍ଡା ପିଠା। ଆକୁ କରିବା ପାଇଁ ବିଲକୁଲ ବି ସମୟ ଲାଗେନି ଏବଂ ଖାଇବା ପାଇଁ ବହୁତ ହେଲ୍ଦି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପିଠା